ବର୍ତ୍ତମାନ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାନୁଆରୀ 24 ତାରିଖରେ ଆରମ୍ଭ ହୋଇଯାଉଛି ସର୍ଭେ କାର୍ଯ୍ୟ। ଆଉ କେଉଁମାନେ ପାଇବେ ଏହି ଆବାସ ଯୋଜନା, କ'ଣ ଡକୁମେଣ୍ଟ ଲାଗିବ, ସବୁକିଛି ଆଜିର ଭିଡ଼ିଓରେ ଜାଣିବା। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ 5ଟି ଡକୁମେଣ୍ଟ ଦରକାର ପଡ଼ିବ। ସେହି 5ଟି ଡକୁମେଣ୍ଟ ଆପଣମାନଙ୍କୁ ଆଜିକା ଭିଡ଼ିଓରେ ବତେଇବି। ଠିକ୍ ଅଛି, ଆମର ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ କ'ଣ ଜରୁରୀ ଆପଣମାନଙ୍କ ପାଇଁ ସବୁକିଛି ଦରକାର। ତାହେଲେ ଯାଇକି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ। ଆଉ ଜାନୁଆରୀ 24 ତାରିଖ ଆମର ଯେହେତୁ ଆମର ସର୍ଭେଟା ଷ୍ଟାର୍ଟ ହୋଇଯାଇଛି, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓରେ ସବୁକିଛି ଜାଣିପାରିବେ। ସର୍ଭେ ସରିଗଲା ପରେ ଆପଣଙ୍କ ପାଖରେ ଜରୁରୀ ଡକୁମେଣ୍ଟ ରହିବା ଦରକାର। ସେହି ଡକୁମେଣ୍ଟ ଗୁଡ଼ିକ ଆପଣମାନେ ନିଜ ପାଖରେ ରଖିଥାନ୍ତୁ। ଭଲ ଭାବେ ମୁଁ ଭିଡ଼ିଓରେ ବତାଉଛି କ'ଣ ରହୁଛି ସବୁ ଇଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଡକୁମେଣ୍ଟଟି ଧ୍ୟାନ ଦେଇ ଶୁଣି ନିଅନ୍ତୁ। ଆବେଦନକାରୀ ଏବଂ ପରିବାରର ସଦସ୍ୟମାନଙ୍କ ଆଧାର କାର୍ଡ଼ ଏବଂ ଆପ୍ଲାଏ କଲାବେଳେ ସେମାନଙ୍କ ସମସ୍ତେ ମଧ୍ୟ ଉପସ୍ଥିତ ରହିବା ଦରକାର, ଯେହେତୁ ଲାଇଭ୍ ଫେସ୍ ଭେରିଫିକେସନ୍ କରାଯିବ। ଏଇଟା ହେଲା ପ୍ରଥମ ଡକୁମେଣ୍ଟ। 2 ନମ୍ବର ଡକୁମେଣ୍ଟଟି ହେଉଛି ପରିବାରର ଜବ୍ କାର୍ଡ଼ ଲାଗିବ। ଯାହା ପାଖରେ ଜବ୍ କାର୍ଡ଼ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ, ନହେଲେ ପାଇପାରିବେ ନାହିଁ। 3 ନମ୍ବର ଡକୁମେଣ୍ଟଟି ହେଉଛି ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ମୋବାଇଲ ନମ୍ବର ଲିଙ୍କ କରିକି ରଖିଥାନ୍ତୁ ଆପଣମାନେ ନିଜ ଆଧାର କାର୍ଡ଼ ସହିତ। 4 ନମ୍ବର ହେଲା ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଏବଂ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। 5 ନମ୍ବର ହେଉଛି ପୁରୁଣା ଘର ଫଟୋ ଏବଂ ଯେଉଁ ଘର ତିଆରି କରିବେ ତା'ର ଫଟୋ ଦେବାକୁ ପଡ଼ିବ। ଆପଣମାନଙ୍କୁ ପାଇବାକୁ ହେଲେ ଏହି 5ଟି ଡକୁମେଣ୍ଟ ଜରୁରୀକାଳୀନ ହେବ, ନହେଲେ ଆପଣମାନଙ୍କୁ ମିଳିପାରିବ ନାହିଁ। ଏହି 5ଟି ଯାହାର ଅଛି ସେଇମାନେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ।